ଜୀବନର ସବୁ ପରିସ୍ଥିତି କ୍ଷଣସ୍ଥାୟୀ। ଯେତେ ଭଲ ସମୟ ଆସେ ନିଜ ଖୁସିରେ ଉପଭୋଗ କରିବା ସହ ଅନ୍ୟମାନଙ୍କ ସହ ମଧ୍ୟ ଖୁସି ବାଣ୍ଟନ୍ତୁ ଏବଂ ଖରାପ ସମୟ କିଛି ଶିକ୍ଷା ଦେବାକୁ ଆସିଥାଏ। ଶିକ୍ଷା ନେବା ସହ ମନେ ରଖନ୍ତୁ, ଏହା ବି ବେଶୀ ସମୟ ରହିବ ନାହିଁ। ଯଦି ଜୀବନରେ କାହା ପାଇଁ କିଛି ବି ଭଲ କରିଛନ୍ତି ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛନ୍ତି ସେ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର ନୁହନ୍ତି। କେଉଁ ରାସ୍ତାରେ କାହା ମାଧ୍ୟମରେ ଆପଣଙ୍କ ଭଲ କର୍ମର ମୂଲ୍ୟ ଆପଣଙ୍କୁ ଫେରାଇବେ। ଶରୀରକୁ ଯେମିତି ଜଳ ଦ୍ୱାରା ପବିତ୍ର କରାଯାଏ, ସେମିତି ମନକୁ ସତ୍ୟ ଦ୍ୱାରା, ବୁଦ୍ଧି ଜ୍ଞାନ ଦ୍ୱାରା ଓ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ମିଛ ଏଥିପାଇଁ ବିକ୍ରି ହୋଇଥାଏ କାରଣ ସତକୁ କିଣିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। କିଏ ଆମକୁ ଖରାପ କହିଦେଲେ ଆମେ ଖରାପ ହୋଇଯିବା ନାହିଁ। କିଏ ଆମକୁ ଭଲ କହିଦେଲେ ଭଲ ହୋଇଯିବା ନାହିଁ। ଆମର ପ୍ରଶଂସା ଓ ନିନ୍ଦା ସବୁକିଛି ଆମ କର୍ମ ଉପରେ ନିର୍ଭର କରେ। ସବୁ ପ୍ରଶ୍ନର ଉତ୍ତର ମଣିଷ ପାଖେ ନଥାଏ। ସେ ପାଇଁ କିଛି ପ୍ରଶ୍ନ ଆମକୁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ। କାହିଁକି ନା ଯେତେବେଳେ ଈଶ୍ୱର ଉତ୍ତର ଦେଇଥାନ୍ତି ସେତେବେଳେ ସାରା ସଂସାର କାନ ଡେରି ଶୁଣିଥାଏ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।